ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଜାଣିଥିବେ ଯେ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଏହି ପ୍ରାଣୀମାନେ ସ୍ୱଭାବତଃ ଶାନ୍ତ ହୋଇଥିବାରୁ ଏ କାହାର କେବେ କ୍ଷତି କରିନଥାଏ, ଯାହାଦ୍ୱାରା ଲୋକମାନେ ଏହାକୁ ମରୁଭୂମିରେ ଯାତାୟାତ ପାଇଁ ବ୍ୟବହାର କରିଥାନ୍ତି। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି ଯେ ଓଟରେ ଏମିତି କ'ଣ ହୋଇଥାଏ ଯାହାଫଳରେ ଓଟକୁ ବିଷାକ୍ତ ଜୀବନ୍ତ ସାପ ଖାଇବାକୁ ପଡ଼ିଥାଏ। ବିଷାକ୍ତ ଜୀବନ୍ତ ସାପ ଖାଇବା ଦ୍ୱାରା ଓଟର କ'ଣ କ୍ଷତି ହୋଇଥାଏ ନା ଭଲ ହୋଇଥାଏ? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆମ ଦୁନିଆରେ 1 କୋଟିରୁ ଉର୍ଦ୍ଧ୍ୱ ଓଟମାନେ ରହିଥାନ୍ତି। ଓଟମାନଙ୍କର ଗୋଡ଼କୁ ପ୍ରକୃତି ଏମିତି ଭାବରେ ଗଢ଼ିଥାଏ ଯେ ଓଟମାନେ ମରୁଭୂମିରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ି ପାରିଥାନ୍ତି, ଯାହାଦ୍ୱାରା ଲୋକମାନେ ଓଟ ଉପରେ ବସି ମରୁଭୂମିରେ ବହୁ ଦୂର ପର୍ଯ୍ୟନ୍ତ ଯାଇପାରିଥାନ୍ତି। ହୁଏତ ଆପଣ ଜାଣିଥିବେ ଓଟ ବହୁ ଦିନ ପର୍ଯ୍ୟନ୍ତ ପାଣି ପିଇନଥାନ୍ତି। ଯେତେବେଳେ ଏ ବହୁ ଦିନ ପରେ ପାଣି ପିଇଥାନ୍ତି, ପ୍ରାୟ ପାଖାପାଖି 100 ଲିଟର ପର୍ଯ୍ୟନ୍ତ ପାଣି ପିଇ ଦେଇଥାନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଓଟମାନେ ଖାଇବା ଏବଂ ପିଇବା ସମୟରେ କିଛି କିଛି ବ୍ୟାକ୍ଟେରିଆ ଏବଂ ଭାଇରସ୍ ତାଙ୍କର ପେଟ ଭିତରକୁ ଯାଆନ୍ତି, ଯାହାଫଳରେ ପେଟରେ କିଛି ଇନଫେକ୍ସନ୍ ସୃଷ୍ଟି ହୋଇଥାଏ। ଇନଫେକ୍ସନ୍ ସୃଷ୍ଟି ହେବା ଦ୍ୱାରା ଓଟମାନଙ୍କୁ ଏକ ବଡ଼ ଧରଣର ରୋଗ ହୋଇଥାଏ, ଯାହାଦ୍ୱାରା ତାଙ୍କ ପାଟିରେ ପ୍ରବଳ ମାତ୍ରାରେ ଧଳା ଧଳା ଜାବ ବାହାରିଥାଏ ଏବଂ ଓଟମାନେ ଗୋଟେ ଜାଗାରେ ପଡ଼ି ରୁହନ୍ତି। ଏହି ରୋଗଟା ଏତେ ମାରାତ୍ମକ ହୋଇଥାଏ ଯେ ଯଦି ଏହାର ଠିକ୍ ସମୟରେ ଚିକିତ୍ସା ନ କରାଯାଏ ତାହେଲେ ଓଟ ମଧ୍ୟ ମରିପାରନ୍ତି। ଏହି ଚିକିତ୍ସା ନିମନ୍ତେ ଓଟର ମାଲିକ ଓଟକୁ ଏକ ଜୀବନ୍ତ ଜହରିଲା ସାପ ଖାଇବାକୁ ଦେଇଥାଏ, କାରଣ ସାପର ବିଷରେ 20ରୁ ଉର୍ଦ୍ଧ୍ୱ ପ୍ରୋଟିନ୍ ବେସ୍ଡ କମ୍ପାଉଣ୍ଡ ରହିଥାଏ, ଯିଏକି ବ୍ୟାକ୍ଟେରିଆ, ପାରାସାଇଟ୍ ଏବଂ ଇନଫେକ୍ସନ୍ ଜନିତ ରୋଗକୁ ସମ୍ପୂର୍ଣ୍ଣ ଭାବେ ଭଲ କରିଦେଇଥାଏ। ସାପର ବିଷର ପ୍ରଭାବରୁ ଏମାନେ ବହୁତ କମଜୋର ହୋଇ ପଡ଼ିଥାନ୍ତି, ଯାହାଦ୍ୱାରା ଏମାନେ ଖିଆପିଆ ମଧ୍ୟ କରିନଥାନ୍ତି। ଯେତେବେଳେ ସାପର ବିଷର ପ୍ରଭାବ ଆସ୍ତେ ଆସ୍ତେ କମିଥାଏ, ଏମାନଙ୍କୁ ପ୍ରଚୁର ମାତ୍ରାରେ ଭୋକ ହୋଇଥାଏ ଏବଂ ଏମାନେ ଖିଆପିଆ କରିଥାନ୍ତି। ସାପର ବିଷର କାରଣରୁ ଓଟମାନେ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯାଇଥାନ୍ତି। ଏମିତି ପ୍ରକାରରେ ହରିଣମାନଙ୍କୁ ମଧ୍ୟ ଏକ ବଡ଼ ରୋଗ ହୋଇଥାଏ, ଯାହାଫଳରେ ହରିଣମାନେ ଜଙ୍ଗଲରୁ ବିଷାକ୍ତ ସାପ ଖୋଜିକି ଖାଇଦିଅନ୍ତି, ଯାହାଫଳରେ ହରିଣମାନଙ୍କର ଇନଫେକ୍ସନ୍ ଜନିତ ରୋଗ ଭଲ ହୋଇଯାଇଥାଏ। ଆପଣଙ୍କୁ ଏଇଠି କହି ରଖିବୁ, ଏମିତି ଚିକିତ୍ସା ଓଟ ଏବଂ ହରିଣଙ୍କ ଶରୀରରେ ସମ୍ଭବ ହୋଇଥାଏ। ଅନ୍ୟ ଜୀବଜନ୍ତୁଙ୍କ ଶରୀରରେ ଏମିତି ଚିକିତ୍ସା ସମ୍ଭବ ହୋଇନଥାଏ, କାରଣ ଓଟ ଏବଂ ହରିଣଙ୍କ ଶରୀରରେ ବହୁତ ମାତ୍ରାରେ ଆଣ୍ଟିବଡି ଥାଏ, ଯାହାଦ୍ୱାରା ଯେତେବେଳେ ଆଙ୍କ ଶରୀରରେ ସାପର ବିଷର ପ୍ରଭାବ ପଡ଼ିଥାଏ କିଛି ସମୟ ପର୍ଯ୍ୟନ୍ତ ଏମାନେ କମଜୋର ହୋଇ ପଡ଼ିଥାନ୍ତି ଏବଂ ଯେତେବେଳେ ବିଷର ପ୍ରଭାବ ଆସ୍ତେ ଆସ୍ତେ କମିଥାଏ ଏମାନେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଇଥାନ୍ତି। ଏମିତି ପ୍ରକାରରେ ହରିଣ ଏବଂ ଓଟ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହୋଇଯାଇଥାନ୍ତି। ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଜାଣିପାରିଥିବେ ଏହି ଭିଡ଼ିଓ ଦେଖି ଯେ ଓଟକୁ କାହିଁକି ଜୀବନ୍ତ ସାପ ଖାଇବାକୁ ଦିଆଯାଇଥାଏ। ଯଦି ବି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥାଏ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।